ଅଲିଉଡ଼ ଅଭିନେତା ପିଣ୍ଟୁନନ୍ଦ ସମସ୍ତଙ୍କୁ ଛାଡ଼ି ଚାଲିଗଲେ ଛଡ଼ଚାଳିଶ ବର୍ଷ ବୟସରେ ହାଇଦ୍ରାବାଦର ଘରୋଇ ମେଡ଼ିକାଲରେ ଶେଷ ନିଃଶ୍ୱାସ ତ୍ୟାଗ କରିଛନ୍ତି ଲିଭର୍ ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଅଭିନେତା ପିଣ୍ଟୁନନ୍ଦ ଏବେ ହାଇଦ୍ରାବାଦରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ବୁଧବାର ସନ୍ଧ୍ୟାରେ ତାଙ୍କ ସ୍ଥିତି ଗମ୍ଭୀର ହୋଇପଡ଼ିଥିଲା ତେବେ ତାଙ୍କର ଲିଭର୍ ଟ୍ରାନ୍ସପ୍ଲାଣ୍ଟ ହେବାର ଥିଲେ ମଧ୍ୟ ହୋଇନାହିଁ ଏଥିପାଇଁ ତିରିଶ ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ମେଡ଼ିକାଲ ପକ୍ଷରୁ କୁହାଯାଇଥିଲା ଦିଲ୍ଲୀରେ ଅବସ୍ଥା ଗୁରୁତର ହେବାରୁ ତାଙ୍କ ଲିଭର୍ ପ୍ରତିରୋପଣ ଆବଶ୍ୟକ ପଡ଼ିଥିଲା କିନ୍ତୁ ପରିବାର ସଦସ୍ୟଙ୍କ ଲିଭର୍ ମ୍ୟାଚ୍ ନ ହେବାରୁ ପ୍ରତିରୋପଣ ହୋଇପାରିନଥିଲା ପରେ ତାଙ୍କୁ ହାଇଦ୍ରାବାଦ ଅଣାଯାଇଥିଲା ତେବେ ଆସନ୍ତା ଛଅ ମାସ ମଧ୍ୟରେ ତାଙ୍କର ଲିଭର ପ୍ରତିରୋପଣ ହେବ ବୋଲି ଡାକ୍ତରମାନେ କହିଥିଲେ ଏ ସମ୍ପର୍କରେ ଅଭିନେତା ଶ୍ରୀତମ ଦାସ ତାଙ୍କ ସ୍ଥିତି ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଥିଲେ ସେ ନିଜ ଟ୍ୱିଟ୍ରେ ପିଣ୍ଟୁନନ୍ଦଙ୍କ ଗୁରୁତ୍ୱର ଅବସ୍ଥା ସୂଚନା ଦେଇଥିଲେ ସମସ୍ତେ ତାଙ୍କୁ ଆଶୀର୍ବାଦ କରିବା ସହ ଆଶୁ ଆରୋଗ୍ୟ କାମନା କରିବାକୁ ସେ ଟ୍ୱିଟ୍ ଯୋଗେ କହିଥିଲେ ତେବେ ମୃତ୍ୟୁ ବେଳକୁ ତାଙ୍କୁ ସତଚାଳିଶ ବର୍ଷ ବୟସ ହୋଇଥିଲା ଦୀର୍ଘ ଦିନ ଧରି ସେ ଲିଭର୍ ସୋରେଶ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ ଉଣେଇଶହ ଅଠସ୍ତରୀ ମସିହାରେ ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିଲେ ତାଙ୍କର ଦୁଇ ପୁଅ ଅଛନ୍ତି ଟେଲିଫିଲ୍ମରୁ ପିଣ୍ଟୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ମାତ୍ର ସତର ବର୍ଷ ବୟସରୁ ସେ ଅଭିନୟ ଦୁନିଆର ପାଦ ଥାପିଥିଲେ ଅଠର ବର୍ଷ ବୟସରେ ଉଣେଇଶହ ଛୟାନବେ ମସିହାରେ କୋଇଲ ଫିଲ୍ମରେ ସେ ପ୍ରଥମେ ନଣ୍ଡା ଚରିତ୍ରରେ ଅଭିନୟ ଆରମ୍ଭ କରିଥିଲେ ସେବେଠାରୁ ସେ ଅଲିଉଡର ଏକ ଅବିଚ୍ଛେଦ ଅଙ୍ଗ ହୋଇ ରହିଆସୁଥିଲେ ପିଣ୍ଟୁନନ୍ଦ କେତେବେଳେ ନାୟକର ସାଥୀ ଭାବରେ ତ କେତେବେଳେ ଖଳନାୟକ ଆଉ ପୁଣି କେତେବେଳେ କମେଡ଼ିଆନ୍ ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କୁ ମନୋରଞ୍ଜନ କରୁଥିଲେ ସେ ଆଲବମ୍ ଏ ଗୌରାରୁ ଲୋକଲୋଚନକୁ ଆସିଥିଲେ ତାଙ୍କର ଏହି ଆଲବମ୍ ଏବେ ମଧ୍ୟ ସମସ୍ତଙ୍କର ପସନ୍ଦ ଏହାପରେ ସେ ସିନେମାର ନିଜ ଅଭିନୟ ଯାଦୁରେ ଦର୍ଶକଙ୍କ ମନରେ ଘର କରିପାରିଥିଲେ ତାଙ୍କର ନିଖୁଣ ଅଭିନୟ କେତେବେଳେ ଦର୍ଶକଙ୍କୁ କନ୍ଧାଉଥିଲା ତ କେତେବେଳେ ହସାଉଥିଲା ଏତେ କମ୍ ବୟସରୁ ଏମିତି ପର କରି ଚାଲିଯିବେ କେହି କେବେ ଭାବିପାରିନଥିଲେ